ମୁଁ ନିଜେ ବି ଜାଣିନଥିଲି ଆଜି ମୋ ହାତରୁ ଗୋଟେ ଏତେ ସୁନ୍ଦର ବ୍ରେକଫାଷ୍ଟ ଆଇଟମ୍ଟେ ବନିଯିବ ବୋଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ରେଡ୍ ଗୁଡ଼ା ଆଣିଥିଲି, ଦୁଇଟା ହିଁ ବୋଧେ ମୋ ପୁଅ ଖାଇଛି। ଆଉ ଯେତେ ସବୁ ସବୁ ବାକି ଥିଲା ଆଉ ଆଳୁ ବି ଦୁଇଟା ସିଝା ହେଇଥିଲା। ତ ମୁଁ ଭାବିଲି, ଏଇ ଆଳୁ ଆଉ ବ୍ରେଡ୍ ମିଶେଇକି କିଛି ଗୋଟେ ଚଟପଟା ଆଇଟମ୍ କରିଦେବା ସକାଳେ ବ୍ରେକଫାଷ୍ଟରେ। ତ ସେ ଆଳୁରେ କିଛି ଧନିଆ ପତ୍ର, କିଛି ପିଆଜ, ଲୁଣ, ହଳଦୀ, ବା ସେତିକି ମସଲା ମୁଁ ଦେଇଛି। ଆଉ ବେଶୀ ମସଲା ୟୁଜ୍ କରେନି, କାହିଁକିନା ମୋ ସ୍ୱାମୀଙ୍କର ଟିକେ ମସଲା ବାଲା ଖାଦ୍ୟ ପସନ୍ଦ ନୁହଁ। ସେଥିପାଇଁ ମୁଁ ଏତିକି ହିଁ ମସଲା ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେଲି। ଆପଣଙ୍କର ବି ଯଦି ତେଲ ମସଲା ବେଶୀ ପସନ୍ଦ ନୁହଁ, ତାହେଲେ ଆପଣ ଏଇ ଆଇଟମ୍କୁ ଥରେ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ହେଲ୍ଦି ଆଉ ଟେଷ୍ଟି ଦୁଇଟା ଯାକ ଏକାଥରେ ପାଇଯିବେ ଆପଣ। ଆଉ ତାପରେ ବ୍ରେଡ୍ ଉପରେ ସେଇ ଆଳୁ ଚକଟାଟାକୁ ଭଲ ଭାବରେ ପୁରା ପେଷ୍ଟ କରିଦେଲି। ଦେଖନ୍ତୁ, ପୁରା ଯେମିତି ପୁରା ଲାଗିଛି ଯେମିତି ତା ସହିତ ତା ମାନେ ଚାହିଁଥିଲେ ମୁଁ ବ୍ରେଡ୍ ପକୋଡ଼ା ବି ବନେଇ ପାରିଥାନ୍ତି, କିନ୍ତୁ ଛଣା ଛଣି ସେଇଟା ବେଶୀ ତେଲ ହେବ ବୋଲି ମୁଁ ଏଇ ଗୋଟେ ପ୍ୟାନ୍ ନେଇଗଲି। ସେଥିରେ କିଛି ଅଳ୍ପ ତେଲ ଦେବେ। ଯେତିକି ଆପଣଙ୍କର ନିଡ଼୍ ରହିବ, ସେତିକି ହିଁ ତେଲ ଦେବେ। ସେଇ ତେଲଟାକୁ ଏପଟ ସେପଟ ଘାଣ୍ଟି ଦେଇକି ତା ଉପରେ ମୁଁ ପକେଇଲି ଆମର ଯେଉଁ ବ୍ରେଡ୍ ଥିଲା ସିଏ। ତେଲ ନ ଦେଇକି ଯଦି ଆପଣ ମାନେ ଘିଅ ଦେଉଛନ୍ତି, ତାହେଲେ ତାର ଟେଷ୍ଟ ଆହୁରି ଭଲ ଆସିବ। କିନ୍ତୁ ଘିଅ ଆମର ସରି ଯାଇଥିଲା ବୋଲି ମୁଁ ତେଲରେ ଏଇଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଘିଅ ଦେଲେ ନା ତା ବାସ୍ନାଟା ବି ଭଲ ଆସିବ ଆଉ ବ୍ରେଡ଼ଟା ବି ମାନେ ଖାଇବା ପାଇଁ ଟିକେ ଭଲ ଲାଗିବ। ଏମିତି ଚାରିଟା ଯାକ ଦେଇକି କିଛି ସମୟ ପାଇଁ ରଖିଦେଲି। ତାପରେ ଓଲଟେଇ ଦେଉଛି ଗୋଟେ ଗୋଟେ କରିକି, ଯେମିତି ଜଷ୍ଟ ଟିକେ ଟିକେ ଫ୍ରାଏ ହେଇଥିବ। ବେଶୀ ଫ୍ରାଏ କଲେ ବି ଭଲ ଲାଗିବନି। ଟିକେ ଟିକେ ଏମିତି ଏପଟ ସାଇଡ଼୍ଟା ଫ୍ରାଏ ହେଇଗଲା, ଏବେ ଆରପଟ ସାଇଡ଼୍ଟା ବି ଟିକେ ଟିକେ ଫ୍ରାଏ ହେଇଗଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖ, ଆରପଟଟା ବି ଏବେ ମୋର ଫ୍ରାଏ ହେଇଯାଇଛି। ଆଉ ଦେଖ, କେତେ ସୁନ୍ଦର ବି ଦେଖାଯାଉଛି। ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ମୋତେ ତ ବହୁତ ହିଁ ଟେଷ୍ଟି ଲାଗିଲା। ମୁଁ ବି ଏମିତି ୟୁଟ୍ୟୁବରୁ ହିଁ ଦେଖିକି, କେହି ଜଣେ କରୁଥିଲେ ତ ତାଙ୍କଠୁ ଦେଖିକି ହିଁ କରୁଥିଲି। କିନ୍ତୁ ଏବେ ତ ମୋର ଫେଭରେଟ୍ ବ୍ରେକଫାଷ୍ଟ ହେଇଗଲା। ଏବେ ଆକୁ ମୁଁ ଡେଲି କରିବା ପାଇଁ, ଡେଲି ଡେଲି ତ କହିପାରିବିନି, କିନ୍ତୁ 2-3 ଦିନରେ ଥରେ ତ ନିଶ୍ଚିନ୍ତ ହେବ। ଆଉ ହେଇସାରିଲା ପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର, ଟେଷ୍ଟି ଆଉ କ୍ରିସ୍ପି ଦେଖାହେଉଛି। ୟା ସହିତ ଆପଣ କିଛି ବି ନେଇପାରିବେ, ସସ୍ ହଉ, ଚଟଣି ହଉ, କିଛି ବି ନେଇପାରିବେ। ମୁଁ ତ ସେମିତି ହିଁ ଖାଇ ଦେଇଥିଲି। ଖାଲି ଭିଡ଼ିଓ ସୁଟ୍ କରିବା ପାଇଁ ଏଇ ଯେଉଁ ସସ୍ଟା ଆଣିଛି, ସେଇଟା ବି ହୋମ୍ ମେଡ଼୍ ସସ୍, ମାନେ ନିଜେ ତିଆରି କରିଥିଲି ସେଇଟା ମୁଁ। ଭିଡ଼ିଓ ଦେଖି ଦେଖିକା ଥକି ଯାଇଥିବେ ନା? ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଲାଇକ୍ କରିକି ଯାଆନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ରହିଲି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।